ବନ୍ଧୁଗଣ ଜୟ ଜଗନ୍ନାଥ, ମୁଁ ଆପଣଙ୍କର ପ୍ରିୟ ମନୋଜ। ଆଜି ବାତ୍ୟା ତ ଆରମ୍ଭ ହୋଇଗଲାଣି, ଆଉ ପାଣିପାଗ ବିଶେଷଜ୍ଞ କହିଛନ୍ତି ଯେ ଆସନ୍ତା 5 ତାରିଖରେ ବାତ୍ୟା ମାଡ଼ ହେବ। ତେଣୁ ବାତ୍ୟା ପାଇଁ ସବୁଆଡ଼େ ପନିପରିବା ରେଟ୍ ବଢ଼ିଗଲା, ଗ୍ୟାସ୍ ରେଟ୍ ବଢ଼ିଗଲା। ମୁଁ ସକାଳୁ ପ୍ରାତଃ ଭୋଜନ ପାଇଁ ମୋର ପାରମ୍ପରିକ କଞ୍ଚା ପରିବା ଏବେ ଖାଇବା ଷ୍ଟାର୍ଟ କରିବି। ଆପଣମାନେ ଦେଖନ୍ତୁ, ମୋର କଞ୍ଚା ପରିବା ଖାଇ ମୋ ପେଟ ଫୁଲ୍ ହୋଇଯିବ। କଞ୍ଚା ପରିବା ମାନେ ଆଳୁ, ଶିମ୍ବ, ବିନ୍ ଛୁଇଁ ଆଉ ଆମର ଧନିଆ ପତ୍ର, ଆକୁ ମୁଁ କଞ୍ଚା ପରିବା ଭାବେ ଆଜି ଭାବି ବାଛିଛି, ଆକୁ ଖାଇବି। ସକାଳୁ ମୋର ଟିଫିନ୍ ସରିଯିବ। ଦେଖନ୍ତୁ, ମୁଁ ଆଳୁ ଖାଇବା ଷ୍ଟାର୍ଟ କଲି। ଆଳୁ ଦେଖ, କଞ୍ଚା ଆଳୁ, କ'ଣ କହିବା, କଞ୍ଚା ଆଳୁ ଖାଇବା ସକାଳୁ। ଶିମ୍ବ ବିନ୍ ଧନିଆ ପତ୍ର ଟେଷ୍ଟି ଲାଗୁଛି। ମୋର ପାରମ୍ପରିକ ର ଭେଜିଟେବୁଲ ବା କଞ୍ଚା ପନିପରିବା ଖାଇଥିଲି, ଏବେ ଆପଣ ଦେଖିଲି ବର୍ଷା ହେଲେ ମଧ୍ୟ ବହୁତ ଟେନସନ୍ ନାହିଁ। ପରିବା ରେଟ୍ ବଢ଼ିଯାଉଛି, ଗ୍ୟାସ୍ ରେଟ୍ ବଢ଼ିଯାଉଛି, ମୋର କଞ୍ଚା ପନିପରିବା ଖାଇଲି, ମୋର ପେଟ ଖୁସ୍, ମନ ଖୁସ୍। ଜୟ ଜଗନ୍ନାଥ।